বলে হরি গোড়াই না বহুত হরি বাপা আজ্ঞা হরি কহিলে আপনার মানুষ হরি কহিলে হরি কহিলে সর্ব সর্ব হরি গোটে নেউল গোটে সর্প কু গোড়াইলা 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 পুনি হরি যেতবে অহিনকুল সম্পর্ক নকুল গোড়াইলা সর্প হরি মধ্যে হরি পশিলা হরি মধ্যে হরি প্রবেশ কলা ইয়ে নলিমি জঙ্গল পর্বত গর্ত ভিতরে হরি পশিলা হরি ভিতরে হরি পশিলা দেখে খালি হরি হরি কি ডাকিলা হরি কি ডাকিলা যেতবে বিপদ পড়ি শত্রু গড় আক্রমণ করি আজ্ঞা আজ্ঞা সে হরি কি চিন্তা গলা গোটিয়ে পদ পুরাণ আখি আগে রকি আমি যেতবে আগুন যাচ্ছি পুরাণ মূল্য এ সংসার আজ্ঞা আজ্ঞা সবুটি ডাউট করছে সবুটি পুরো ডাউট ডাউট কইলে আজ্ঞা সন্দেহ সন্দেহ তো উপরে কি মোর তু ঘর পেন্টিং এ কি আসি আজ্ঞা পালার ঠিয়া হ গোটে বিষয় ভাবিছিল গোটে বিষয় করিছিল আউ সে মনকু হে যিবো পালা ভড় হই পার মন হই পারে ডাউট সি বডি ডাউট সন্দেহ মা ঘর ঘরে পিলা দিয়ে রইলা বাপা মাঙ্কর ডাউট রইলা ডাউট রইলা পুয় হই পারে না লে ঠিয়া ঠিয়া হই পারে কি পারে কি বি ডাউট যদি লো মা পড়ি হই গলা হই গলা সে পড়ি হ্যাঁ হ্যাঁ আচ্ছা আমার দিয়া গন্ঠি পড়ি সে পড়ি যদি
ଜନ୍ମ ହେଇଗଲା, ଜନ୍ମ ହେବା ପରେ ଡାଉଟ୍ କ୍ଲିୟର ହେଇଗଲା, ସେ ଭଲ ପିଲା ହବ କି ମନ୍ଦ ପିଲା ହବ, ପାଠ ପଢିବ କି ନପଢିବ ଦୁର୍ଦ୍ଦାନ୍ତ ହବ କି ଶାନ୍ତ ହବ ଡାଉଟ୍, ବାହାଘର ହେଲା ବୋହୁଟି ଭଲ ପଡିବ କି ମନ୍ଦ ପଡିବ ଡାଉଟ୍, ଗୋଟେ ଡାଉଟ୍ କ୍ଲିୟର ବିଷୟ ମୃତ୍ୟୁବରଣ ଭାଗବତ କଣ କହିଲା ସୁନା ବ୍ୟାଣ୍ଡ ଘଣ୍ଟା ପିନ୍ଧିଛନ୍ତି, ରୂପା ବ୍ୟାଣ୍ଡ ଘଣ୍ଟା ପିନ୍ଧୁଛନ୍ତି, କିଏ ଚାରିକଣିଆ କିଏ ଗୋଲିଆ କିଏ ତିନିକଣିଆ ତିନିକଣିଆ କିଏ କାନ୍ଧ ଘଣ୍ଟା, କିଏ ସୁନା ଘଣ୍ଟା ଲଗେଇଛି, କିଏ 200 ଟଙ୍କିଆ ଘଣ୍ଟା ଲଗେଇଛି, କିଏ 1000 ଟଙ୍କିଆ ଘଣ୍ଟା, କିନ୍ତୁ ଘଣ୍ଟା ଯେତେ ପ୍ରକାର ସମୟ ସମସ୍ତଙ୍କ ଘଣ୍ଟାରେ ସମାନ ବାଜିଛି ନା ନାହିଁ ଦେଖିଲେ 8:35 ସମସ୍ତଙ୍କ ଘଣ୍ଟାରେ ବାଜିଛି, ଠାକୁର ବିରାମ କହିଲେ କଣ କହିଲେ କଣ କହିଲେ ଘଣ୍ଟାରେ ପ୍ରାଣୀ ଅନେକ ପ୍ରକାର ଅଛନ୍ତି, ପ୍ରାଣ ଗୋଟେ ଜୀବ ଅନେକ ପ୍ରକାର ଅଛନ୍ତି, ଜୀବନ ଗୋଟାଏ ବ୍ରହ୍ମ ସେ ସମସ୍ତଙ୍କ ପାଖରେ ଅଖଣ୍ଡ ହେଇଥିବ, ଅଖଣ୍ଡ ହେଇକି ଅଛି ଆଜ୍ଞା ଆଜ୍ଞା, ଯାନ ଅନେକ ପ୍ରକାର ରାସ୍ତା ଗୋଟେ ରାସ୍ତା ଗୋଟେ ଆମେ ଏରଞ୍ଜୁ କଟକ ଯିବା 45 କିଲୋମିଟର ରାସ୍ତା, ଅଡିଙ୍ଗା ଆମେ ଗଲେ 45 କିଲୋମିଟର, ଡୁପ୍ଲେକ୍ସ ବସ୍ରେ ଗଲେ 45 କିଲୋମିଟର, ସାଇକେଲରେ କି ବାଇକ୍ରେ ଗଲେ 45, ତେଣୁ ରାସ୍ତା କିଲୋମିଟର ଆମ ପହଞ୍ଚିବା ଆଗ ପଛ ଅଛି, ଜୋର ଘଣ୍ଟାକରେ ପହଞ୍ଚେଇଦେବ କାହାକୁ ଚାଲିଗଲେ ବି 45 ନା ନାହିଁ, କିନ୍ତୁ ରାସ୍ତା ସମାନ କିଲୋମିଟର, କିଏ ଆଗରେ ମରିବ କିଏ ପଛରେ ମରିବ, କିଏ ବାଳକରେ ମରିବ କିଏ ଶିଶୁରେ ମରିବ, କିଏ ମାଆ ମରିଯିବ କିଏ ବୁଢା ଆଇକୁ 100 ବର୍ଷ ମରିଛି, ମରିବାଟା ତ ସୁନିଶ୍ଚିତ ରେ ଅସତ୍ୟରେ କେତେ ଦିନ ତାକୁ ଯଦି ଆମେ ସନ୍ଧାନ କରିଥିବା ତାହେଲେ ଆମେ ମୃତ୍ୟୁକୁ ଜିତିବା, ମୃତ୍ୟୁ ଭଳି ଭୟକୁ ଜିତିବା, ଓଡ଼ିଆ ଭାଗବତରେ ଅତି ଓଡ଼ି ଜଗନ୍ନାଥ ଦାସ ଏକ ସୁନ୍ଦର ନ୍ୟାୟ ତୁ କେମିତି ଜିତି ହଏ କେମିତି ଜିତି ହଏ ବୁଦ୍ଧି ଏକ ଜ୍ଞାନ ବଳେ ମରଣ ଜିଣି ମରଣ ଜିଣି ପାରେ ଜ୍ଞାନ ବୋଧେ ଦ୍ୱିତୀୟ ଜ୍ଞାନ ଏକ
ମରଣ ଜାଣିପାରେ କେମିତି ଆପଣମାନଙ୍କୁ ଦର୍ଶନ ହେବ ଲାଗିବ ମରଣ କେମିତି ଜାଣି ହେବ କେମିତି ଆଜ୍ଞା ମରଣ ଜାଣି ହେବ ୟାର ଗୋଟିଏ ନ୍ୟାୟ ପ୍ରମାଣ ଦର୍ଶନ ଭିତରେ ଦିଅନ୍ତୁ ସେ ନ୍ୟାୟ ପ୍ରମାଣ ବାପା ହଁ ରାମ ରାବଣଙ୍କର ଯେଉଁଦିନ ଯୁଦ୍ଧ ହେଇଥିଲା ଆଜ୍ଞା ଆଜ୍ଞା ଅନ୍ତିମ ଯୁଦ୍ଧରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଧନୁଟାକୁ ଟଙ୍କାରି ଆଣିଲେ ଆକୃଷ୍ଣ ଯୁଦ୍ଧ ଏକାଶୃଙ୍ଗେ ରଘୁପତେ ରାମର ପ୍ରବୀର ଦକ୍ଷିଣ ରାମାଞ୍ଜନ କୁଣାଳ ପ୍ରବୀଣ ମନବି ପ୍ରସ୍ତୁ ଜଗତ ସ୍ୱାମୀ ଟାଣି ଆଣିଛନ୍ତି କର୍ଣ୍ଣମୂଳ ପର୍ଯ୍ୟନ୍ତ ଟାଣି ଆଣିଲେ ରାବଣ ଠେଇ ଠେଇ ବସିଲା ଆଜ୍ଞା ଆଜ୍ଞା କହିଲା ରାମ ରାମ ତୁମେ ମୋଠୁ କୋଉଥିରେ ଅଧିକ ହଉ ଅଧିକ ହଉ କୋଉଥିରେ ଅଧିକ ନା ଜାତିରେ ବଡ ନା ବଳରେ ବଡ ନା ଧନ ଜନ ଟଙ୍କା ସୁନାରେ ବଡ ବଡ ନା ତ୍ରିପୁର ବିଜୟ କରିଛି ମୋର ପୁଷ୍ପ ଗରିମାନ ଅଛି ମୁଠୁ ବଡ ମୁଠୁ ବଡ ନା ବିଦ୍ୟାରେ ବଡ ନା ବିଦ୍ୟା ଶିକ୍ଷାରେ ତୁମେ ବଡ କୋଉଥିରେ ବଡ ଯେ ତୁମେ ଆଇଛ ଯୁଦ୍ଧ କରିବାକୁ ରାବଣ ସାଙ୍ଗରେ ରାବଣ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆଇଛ ରାବଣ ପରିଚୟ ଗୋଟେ ଧାଡି ମହାନାଟକ ଦିଅନ୍ତୁ ହେଲେ ଜାତ ବ୍ରହ୍ମାଙ୍ଗୁଳିଆରେ ଯୋଉ ଧନପତି ଆଉ ଗୋଟେ ଆସିଲା ବେଳେ ଭେବେ ହେଇ କାନ୍ଦିକି ତ ପୁରୁଣା ଜୋତା ଓହ୍ଲେଇ ଉଠିଲା
ଜୋତା ଓଲ୍ଲେଇକି ରଖିଲା, ପାଦୁକା ପୂଜା କଲା, ଆଜ୍ଞା ଆଜ୍ଞା ପାଦୁକା ପୂଜା କଲା, ହେଲେ ମୋ ନୀଲ ସବୁଥିଲେ ହେଲେ କଣ ମୋ ଭାଇକୁ ହାତରେ ରଖିପାରିଲି, ମୋ ଭାଇକୁ ମୁଁ ରଖିପାରିଲି, ମାନୁ ନାହିଁ ମୋ ଭାଇ ମୋ କଥା ଜମା ରଖିପାରିଲି ନାହିଁ। ସେ ଗୁଆରେ ଧକ୍କା ଦେଇ ଭୀଷଣରେ ବିଦା କଲି ମୋ ଲଙ୍କା ନଗର ଭିତରେ ଗୋଟିଏ ଜଙ୍ଗଲ ଅଛି, ଜଙ୍ଗଲରେ କୁଡିଆ ଟିଏ କରି ରାମକୁ ଜପିଲା, କୁଡିଆ ଭିତରେ ରାମକୁ ଜପିଲା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଆତ୍ମା ରାମ ବ୍ରହ୍ମ ରାମ ଜୟ ଜୟ ରାମ। ସେ କୁଡିଆ ଚାରିପଟ ଇହୁଙ୍କା ମାଟିରେ ଅଧା ଅଧା କାନ୍ଥ କରିଛି ଆଜ୍ଞା, ସେ କାନ୍ଥରେ ରାମ ନାମ ଲେଖିଦେଇଛି, ଭିତରେ ବସି ଘର ଚାରିପଟେ ତୁଳସୀ ଗଛ ତିଆରି କରିଦେଇଛି, ହନୁମାନଙ୍କର ପାଦ ଚିହ୍ନକୁ ପୂଜା କରୁଛି, ପାଦ ଚିହ୍ନକୁ ପୂଜା କରୁଛି ହନୁମାନ, ଯୋଉଦିନ ରାବଣ ପୁଷ୍ପକ ବିମାନରେ ବିହାର କରୁଛ ଦିନେ ସେ ଜଳ ଜଳ ଆଖି ପଡ଼ିଗଲା, ଦିନେ ପଡ଼ିଗଲା ଆଖି ଆଉ କବି କହିଲେ କ'ଣ ଜଙ୍ଗଲ ଭିତରେ ଗୋଟିଏ କୁଡିଆ ସୁରକ୍ଷିତ, ହନୁମାନ ଲାଞ୍ଜରେ ସବୁ ଯେତେବେଳେ ଧ୍ୱଂସ ହେଇଯାଇଛି ଅଗ୍ନିକାଣ୍ଡ କରିଛି ହନୁମାନ, କେତେ କ୍ଷୟ କ୍ଷତି ହେଇଛି ଆକ୍ରମଣ କରିବା ପାଇଁ ରାବଣ ଅନୁମତି, ଯେମିତି ବାତ୍ୟା ବନ୍ୟା ହେଲେ ଆମ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଏମାନେ ସବୁ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ରହିକି ଅନୁସନ୍ଧାନ କରନ୍ତି, ସେମିତି ଲଙ୍କା ପୋଡ଼ି ହେଲା ପରେ ଅନୁସନ୍ଧାନୀ ରାବଣ ଅନୁସନ୍ଧାନ କରୁଛି କେତେ ପ୍ରଜାଙ୍କର କେତେ କ୍ଷୟକ୍ଷତି ହେଇଛି, ମାଳ ମାଳ ପ୍ରସାଦ ସବୁ ଜଳିଯାଇଛି, ସୁନ୍ଦର ବନ ଜଙ୍ଗଲ ସବୁ ଜଳି ଧ୍ୱଂସ ହେଇଥିଲା ବେଳେ
ରାବଣର ଆଖି ପଡିଗଲା, ପଡିଗଲା ଆଖି ଆଉ ଏ ଜଙ୍ଗଲ ମଝିରେ ଗୋଟିଏ କୁଡିଆ ତାକୁ ଅଗ୍ନି ସଂଯୋଗ ହେଇପାରିଲା। ଆକାଶ ମାର୍ଗରୁ ପୁଷ୍ପକ ବିମାନକୁ ନିର୍ଦ୍ଦେଶ କରିବ ଯେତେବେଳେ ଓହ୍ଲେଇ ପଡିଲା ସେ କୁଟିର ପାଖକୁ ଯାଉଛି। ଆଜ୍ଞା, ଗଲା ବେଳକୁ ଦେଖିଲା ଗୋଟିଏ ମାଙ୍କଡର ପାଦ ଚିହ୍ନ ଆଜି ଏତେ ବଡ ସୁସଜ୍ଜିତ ଜଙ୍ଗଲ ମୋର ଜାଳି ପଡି ଧ୍ୱଂସ କରିଛି। କିଛି ଅସୁର ଅସୁର ମାନେ ଜଳି ପଡିକି ମରିଛନ୍ତି। ଏଡ଼େ ବଡ ବିପଦ ସୃଷ୍ଟି କରିଛି ମୋ ରାଜ୍ୟରେ ଯିଏ ସେ ମାଙ୍କଡର ପାଦ ଚିହ୍ନ ବୁଝିଲା କିଏ ରେ। ଅନୁସନ୍ଧାନ କରିବା ପାଇଁ ଆଉ ଟିକେ ଆଗକୁ ଗଲା, ଦେଖିଲା ବିଷ୍ଣୁନ୍ତରୁ ପରିବେଷ୍ଟିତ ଚତୁର୍ପାଶ୍ୱରୁ କହିଲେ ତୁଳସୀ। ଆଜ୍ଞା ଆଜ୍ଞା, ସେ କୁଡିଆ ଚାରିପାଖରେ ଖାଲି ତୁଳସୀ ଗଛ ପତା ହେଇଛି। କାମୁଡ଼ିଲା, ଝାଳ ବହି ପଡିଲା, କହିଲା ଏଠି କିଏରେ ମୋ ରାଜ୍ୟରେ ଲଙ୍କାରେ ପୁଣି ତୁଳସୀ ଗଛ ଦେଖିଲା କୁଡିଆ ଚାରି ପାଖ ଜାଗାରେ ଖାଇଛି ରାମ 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 ରାମ। ଜଣେ କିଏ ବାବାଜୀ ଜଟା କଟା ମଣ୍ଡିତ ହେ ପୁଅ, ଜଟା ଭୂଷଣ ହେଇଛି ଜଣେ ବାବାଜୀ ବାବାଜୀ ଆଉ ତା ଭିତରେ ଆଉ କେତେ ଗୁଡ଼ାଏ ଜଟା ହାତ ଦିଟା ଯୋଡ଼ିକି ରାମ ରାବଣ ଦେଖିଲା କହିଲା ଆରେ ହେ ଜଣେ ବୁଢ଼ୀ କିଏ ପୁଣି ଆ ଭିତରେ ଅଛନ୍ତି। ଜଣେ କିଏ ଅଛି ଉତ୍କଳ ଭଣ୍ଡା ଜନ ମାଣି ମହାପାତ୍ର ବହିଛନ୍ତି ମୁନି ମୁକୁଟ ପିନ୍ଧ ବହିଛନ୍ତି ମୁନି ମୁକୁଟ ପିନ୍ଧ ବହିଛନ୍ତି ମୁନି ମୁକୁଟ
ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୁଷିତ ଇଏ ପିଙ୍ଗଳ ବର୍ଣ୍ଣର ପୁତ୍ର ଆଜ୍ଞା ବାପା ଦେଖୁଛନ୍ତି ଜ୍ୟୋତି ଆଉ ତାଙ୍କର ଜଟା ଜଟା ଏଡ଼େ ସୁନ୍ଦର ଦେଖାଯାଉଛି ଯେମିତି ଗୈରୁକ ଶୃଙ୍ଗେ କୌଶିକ ଶୃଙ୍ଗ କହିଲେ ପାହାଡ ଯେମିତି ଆପଣ ମାନଙ୍କର ନବ କାକର ପଡି ଯାଏ ପତ୍ର ଉପରେ ଯେମିତି ଦେଖାଯାଏ ଦେଖାଯାଉଛି ରାମ ନାମ ଲେଖି ତୁଳସୀ ଗଛ ପୋତି ମାଙ୍କଡ ପାଦ ଚିହ୍ନ ପୂଜା କରୁଛୁ ଜଟା ଭିତରେ ଚିହ୍ନି ହବନି ଯେତେବେଳେ ବିଭୀଷଣ ହାତ ଯୋଡ଼ିଦା କହିଲା ଭାଇ ତମେ ସ୍ନେହର ସାନୁ ମାଙ୍କଡ ମାନେ ମୁହଁ ଜାଣିବେ ପାତି ଗୁଡାକ ନାଲିଆ ତେଣୁ ଯୋଉ ମାଙ୍କଡ ଆମ ରାଜ୍ୟ ପଡିଛି ପଡିଛି ତାରି ପାଦକୁ ମୁଁ ସାଇତି ରଖିଛି ପାଦକୁ ମୁଁ ସଜାଡ଼ି ରଖିଛି ଶ୍ରୀଲଙ୍କା ଶ୍ରୀଲଙ୍କା ଗୁପ୍ତଚର ଭାଇ ଆଉ
ମୁଁ ସାଇତି ରଖିଛି ଭବିଷ୍ୟତରେ ଆପଣ ସେଇ ମାଙ୍କଡ଼କୁ ନିର୍ଣ୍ଣୟ କରି ଯଥାବିଧି ଦଣ୍ଡ ପ୍ରହାର କରିବେ। ମୋ ଭାଇ ବୁଝିଗଲା ଆଉ ମୋ ଭାଇ ସେ ଚିହ୍ନଟା ରହିଲେ କଣ ହବ ଜାଣିଛୁ? ସେଇ ଚିହ୍ନ ସୂତ୍ରକୁ ଆମେ ଆଧାର କରି ସେ ମାଙ୍କଡ଼କୁ ଧରି ଦଣ୍ଡ ଦବା। ଚିହ୍ନ ରଖିଥା ଆଜ୍ଞା, ଚିହ୍ନ ଥାଉ ବାବୁରେ। ଏ ଲଙ୍କା ପୁରେ କେତେ ଦଣ୍ଡ, ବୁଝିଗଲା ମୋ ଭାଇ? ଚିହ୍ନ ଥାଉ ଆଉ କାଇଁ ରାଖ ନା, ଏ ତୁଳସୀ ଗଛ କାଇଁ ଭାଇଙ୍କୁ କଣ ପୂଜା କରିବାକୁ ନା ନା ନା। ଆପଣଙ୍କ ରାଜ୍ୟରେ ମୁଁ କାଇଁ ତୁଳସୀ ଆପଣ ବିଷ୍ଣୁ ଶତ୍ରୁ ଆଉ ମୁଁ ବିଷ୍ଣୁ ତରଫକୁ ଯିବି? ଆପଣ ଦିନେ କହିଥିଲେ ମନେ ପକାନ୍ତୁ, ଆପଣ ମହାବିଦ୍ୱାନ ମହାଜ୍ଞାନୀ, ଯେତେବେଳେ ଲଙ୍କା କଟେ କରେ ପିଲା ଛୁଆ ମାନଙ୍କୁ ସେତେବେଳେ କରୋନା ଭଳିଆ ଗୋଟେ ରୋଗ ଆଇଥିଲେ, ତା ନାଁ ହେଉଛି କଫ ରୋଗ। ବହୁତ ଛୋଟ ପିଲା ରାକ୍ଷସ ମାନେ ମରିଗଲେ, ଆପଣ ଅଶ୍ୱିନୀ କୁମାର ଧନ୍ୟ କରିକି ଡାକିଲେ ଆମର କରୋନା ଏମିତିଆ ଗୋଟେ ରୋଗ ବ୍ୟାପିଲା। 550 ବର୍ଷ ତଳେ ମାଇକାଲି ମହାପୁରୁଷ ଲେଖିଥିଲେ ଯନ୍ତ୍ରଚଳ ଉଡାଜାହାଜ ହେଲିକପ୍ଟର ବୋଲର ଗାଡି କାର ବାଇକ ସବୁ ତାରେ ଲଙ୍କାର ସେଇଭଳି ଅବସ୍ଥା ହେଇଥିଲା ଲକ୍ଷ ଲକ୍ଷ ବର୍ଷ। କେହି ଭଲ କରିପାରିଲେ ଆପଣ ନିଜେ ଅନୁଧ୍ୟାନ କଲା, ଶେଷରେ ଆୟୁର୍ବେଦିକ ବିଦ୍ୟା ତୁଳସୀ ପତ୍ର ମଧୁ ନେଇ ବ୍ୟାଧି ମୋଚନରେ ଯଦି କହିବ ମୁଁ ସେ ଆଉ ଯଦି ରାବଣର ପୋଡ଼ିଆ କି ପଡିଗଲା ରାମ ନାମ ଲେଖା ସେ ତ ପଡିଲା ଆଉ ବିଭୀଷଣର ଜପ
ସହସ୍ରବ ମୁଡ଼ିଆ ଚାରିପଟେ ସବୁଠି ରାମ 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 ଲେଖାଯାଇଛି ରାମ ଦେଖିଛ ମିକି ପହିଲା ବଡ ବଡ ଆଖିତଲା କଲା ଏ ଭାଇ ମୋର ଶତ୍ରୁ ହଁ ସେ ରାମ ନାମ ଅଛି ଦେଖିବା ତୋତେ କିଏ କହିଲା ଅନ୍ତର ଭକ୍ତି ରଖିଛି ରାମ ଯିଏ ଯେମିତି ବୁଝିବ ବଡ ଭାଇ କି ବୁଝେଇଦେଲା କହିଲା ଭାଇ ଏ ରାମ କଣ ଆପଣଙ୍କର ଶତ୍ରୁ ଦଶରଥ ରାମ କଥା ଲାଗିଛି ଜାନକୀ ବଲ୍ଲଭ ରାମ କଥା ଲାଗିଛି ନା ମୁଁ ମନ୍ଦ କରିବ ନହେବ କଥା ତେଣୁ ବଡ ଭାଇ ଆଉ ହାଉକ ଇଏ କଣ ମା ସମାନ ନୁହଁ ନା ସେ ବାପା ସମାନ ନୁହଁ ରାଜା ରାଣୀ କଣ ବାପା ମା ସମାନ ତେଣୁ ବାପ ମା ଭାବରେ ଆପଣଙ୍କ ନାଁ ଲେଖା ରାବଣର ମୂଳ ଅକ୍ଷର ଯଦି ଆପଣ ଆଦେଶ କରିବେ ତାହେଲେ ରାମ ନାମ ଗୁଡାକ ସବୁ ଯିବେ ଲିଭେଇଦେବି ଭାଇ ଲଙ୍କାପୁର ସାରା ହାତ ଯୋଡ଼ିଛି ହେଲେ ହସି ହସି ନାରାୟଣ ହେଲେ ଉପସ୍ଥାନ ଧନ ବୃଦ୍ଧି ବିଦ୍ୟା ବୃଦ୍ଧି ହଉ
ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରତ୍ୟେକ ଆତ୍ମା ଘରେ ପଡ଼ିଲେ ଆପଣ ମାଙ୍କର ବିଜୟ ଯାତ୍ରାକୁ ଉଚ୍ଚ କରନ୍ତୁ ସ୍ୱର୍ଗୀୟ କଳାନନ୍ଦ ଆଏ।
Yo!
ସାର୍ଙ୍କର ପାଲା ସରିଗଲାଣି ମାମୁଁର ପଳେଇଲେ ବାଥ ओम नारायण प्रांगणे महा नारायण प्राग्र नारायण प्रांगणे नारायण प्रांगणे रामस्तु भगवान श्री राम नारायण अनंतम कुंद मधुसूदन कृष्ण के सब संसार हरि वैभवान आयुर्वानंद सोवान कृतिवानंदि दीर्घाय पाय बलाय च श्री तवे नमः वंदे एक माग डाके चामर को ओम नारायण नारायण